ଅଭିଜ୍ଞାନଶକୁନ୍ତଳମ୍ କାଳିଦାସଙ୍କ ଦ୍ୱାରା ରଚିତ ଏକ ଅମର ସଂସ୍କୃତ ନାଟକ ଅଟେ। ଏହା ଭାରତୀୟ ସାହିତ୍ୟର ଏକ ଅଦ୍ଭୁତ ସୃଷ୍ଟି, ଯେଉଁଥିରେ ପ୍ରେମ, ବିଚ୍ଛେଦ ଓ ପୁନର୍ମିଳନର ଦାରୁଣ କାହାଣୀ ରହିଛି। ଏକ ସମୟରେ କଣ୍ୱ ଋଷିଙ୍କ ଆଶ୍ରମରେ ଶକୁନ୍ତଳା ନାମକ ସୁନ୍ଦର ଏକ କନ୍ୟା ରହୁଥିଲେ। ସେ ପ୍ରକୃତରେ ଋଷି ବିସ୍ମିତ୍ର ଓ ଅପସରା ମେନକାଙ୍କ କନ୍ୟା। ଛୋଟବେଳେ ତାକୁ ମେନକା ଛାଡ଼ି ଯାଇଥିଲେ ଏବଂ କଣ୍ୱ ଋଷି ତାକୁ ନିଜ ଝିଅ ପରି ଲାଳନ ପାଳନ କରିଥିଲେ। ଏକ ଦିନ ଦୁଷ୍ୟନ୍ତ ରାଜା ଶିକାର କରିବା ବେଳେ ସେହି ଆଶ୍ରମକୁ ଆସିଥିଲେ। ଶକୁନ୍ତଳାଙ୍କ ସୌନ୍ଦର୍ଯ୍ୟ ଓ ସରଳତା ଦେଖି ସେ ତାଙ୍କୁ ପ୍ରେମ କରିଲେ। ଦୁଇଜଣେ ଗାନ୍ଧର୍ବ ବିବାହ ମାଧ୍ୟମରେ ବିବାହିତ ହେଲେ। ବିଦାୟ ସମୟରେ ରାଜା ଶକୁନ୍ତଳାଙ୍କୁ ଏକ ମୁଦ୍ରା ଦେଇ କହିଲେ, ଯଦି ମୋତେ ଭୁଲିଯାଅ, ଏହି ମୁଦ୍ରା ଦେଖି ମୋତେ ସ୍ମରଣ କରିବା। ପରେ ରାଜା ରାଜଧାନୀକୁ ଫେରିଗଲେ। ଶକୁନ୍ତଳା ତାଙ୍କ ଚିନ୍ତାରେ ଦୁଗ୍ଧା ହୋଇ ରହିଲେ। ଏକ ଦିନ ଋଷି ଦୁର୍ବାସା ଆଶ୍ରମକୁ ଆସିଥିଲେ, କିନ୍ତୁ ଶକୁନ୍ତଳା ଦୁଷ୍ୟନ୍ତଙ୍କ ଚିନ୍ତାରେ ତାଙ୍କୁ ସମ୍ମାନ ଦେଇପାରିଲେ ନାହିଁ। ରୁଷ୍ଟ ହୋଇ ଦୁର୍ବାସା ଶାପ ଦେଲେ ଯେ ମନୁଷ୍ୟ ତୁମ ଚିନ୍ତାରେ ଅଛି, ସେ ତୁମକୁ ଭୁଲିଯିବ। ପରେ ଋଷି କହିଲେ, ଯଦି ସେ ତୁମର ଦେହରେ କୌଣସି ଚିହ୍ନ ଦେଖେ, ସେ ତୁମକୁ ସ୍ମରଣ କରିପାରିବେ। ଶକୁନ୍ତଳା ରାଜାଙ୍କ ପାଖକୁ ଯିବାକୁ ନିଷ୍ପତ୍ତି କଲେ। କିନ୍ତୁ ନଦୀରେ ସେ ମୁଦ୍ରାଟିକୁ ନଦୀରେ ହରାଇଦେଲେ। ରାଜମହଲ ପହଞ୍ଚିବା ପରେ ରାଜା ତାଙ୍କୁ ଚିହ୍ନି ପାରିଲେ ନାହିଁ। ଶାପର କାରଣରେ ସେ ସବୁ ଭୁଲି ଯାଇଥିଲେ। ଦୁଃଖିତ ହୋଇ ଶକୁନ୍ତଳା ଜଙ୍ଗଲକୁ ଫେରିଗଲେ ଏବଂ ଏକ ପୁତ୍ରରତ୍ନ ଜନ୍ମ ଦେଲେ। ତାଙ୍କର ନାମ ଭରତ, ଯାହା ନାମରେ ପରେ ଭାରତ ଦେଶର ନାମ ପଡ଼ିଲା। ଅନେକ ସମୟ ପରେ ଏକ ମାଛ ଧରୁଥିବା କେଉଟ ରାଜାଙ୍କ ନିକଟକୁ ଗୋଟିଏ ମୁଦ୍ରା ନେଇଲେ, ଯାହା ମାଛର ପେଟରୁ ମିଳିଥିଲା। ରାଜା ତାହା ଦେଖି ସବୁ ସ୍ମରଣ କଲେ ଓ ଶକୁନ୍ତଳାଙ୍କ ପାଇଁ ଅତ୍ୟନ୍ତ ବିଚଳିତ ହେଲେ। ଶେଷରେ ସେ ଜଙ୍ଗଲରେ ଯାଇ ଶକୁନ୍ତଳା ଓ ତାଙ୍କ ପୁଅ ଭରତଙ୍କ ସହ ମିଳିଲେ। ସମସ୍ତ ଭୁଲ ବୁଝି ସୁଧାରିଗଲା ଓ ପରିବାର ପୁନଃ ଏକତ୍ର ହେଲା।